ଗୋଟିଏ ନଦୀ କୂଳରେ ଜାମୁକୋଳି ଗଛଟି ଥିଲା। ସେହି ଗଛରେ ମାଙ୍କଡ଼ଟିଏ ରହୁଥିଲା। ଜାମୁକୋଳି ଗଛରେ ସବୁବେଳେ କୋଳି ଭର୍ତ୍ତି ହୋଇ ରହୁଥିଲା। ମାଙ୍କଡ଼ଟି ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁ ଜାମୁକୋଳି ଖାଉଥିଲା ଆଉ ଆନନ୍ଦରେ ରହୁଥିଲା। ସେହି ନଦୀରେ ରହୁଥିଲା କୁମ୍ଭୀରଟିଏ। କୁମ୍ଭୀର ମାଙ୍କଡ଼ ଦୁହେଁ ଭଲ ସାଙ୍ଗ ଥିଲେ। ପ୍ରତିଦିନ ମାଙ୍କଡ଼ କୁମ୍ଭୀରକୁ ପାଚିଲା ଜାମୁକୋଳି ଖାଇବାକୁ ଦେଉଥିଲା। କୁମ୍ଭୀରଟି କିଛି କୋଳି ଖାଉଥିଲା, ଆଉ କିଛି ତାର ସ୍ତ୍ରୀ ପାଇଁ ନେଇଯାଉଥିଲା। କୁମ୍ଭୀରର ସ୍ତ୍ରୀ ମଧ୍ୟ ସେହି ଜାମୁକୋଳି ଖାଇବାକୁ ବହୁତ ଭଲ ପାଉଥିଲା। ପ୍ରତିଦିନ ଜାମୁକୋଳି ଖାଇବା ଲୋଭରେ ତାର ସ୍ୱାମୀର ଫେରିବା ବାଟକୁ ଅନେଇ ରହୁଥିଲା। ଦିନେ କୁମ୍ଭୀରର ସ୍ତ୍ରୀ ଚିନ୍ତା କଲା, ମାଙ୍କଡ଼ଟି ଜାମୁକୋଳି ସବୁଦିନ ଖାଉଥିବ। ଯଦି ଏ ଜାମୁକୋଳି ଏତେ ମିଠା, ତେବେ ମାଙ୍କଡ଼ କଲିଜା ତାଠାରୁ ଅଧିକ ମିଠା ହୋଇଥିବ। ମାଙ୍କଡ଼ କଲିଜା ନିଶ୍ଚୟ ଖାଇବି। ତେଣୁ ସେ ଦିନେ ତାର ସ୍ୱାମୀକୁ କହିଲା ମାଙ୍କଡ଼ କଲିଜା ଖାଇବ ବୋଲି। କୁମ୍ଭୀର କହିଲା, ଏ କ'ଣ କହୁଛୁ? ସେ ମୋର ବନ୍ଧୁ, ମୁଁ ଏମିତି କେମିତି ତା ସହ କରିପାରିବି? ଏକଥା କୁମ୍ଭୀରର ସ୍ତ୍ରୀ ରାଗିଗଲା। ସେ କହିଲା, ତମେ ତାହେଲେ ମୋ ଠାରୁ ତୁମ ସାଙ୍ଗକୁ ବେଶୀ ଭଲ ପାଉଛ। କୁମ୍ଭୀର କହିଲା, ନା ନା, ସେ କଥା ନୁହଁ, ମୁଁ ତ ମୋ ଠାରୁ ତୋତେ ବେଶୀ ଭଲ ପାଏ। କୁମ୍ଭୀରର ସ୍ତ୍ରୀ ଯେତେ ବୁଝାଇଲେ ସେ ବୁଝିଲା ନାହିଁ। ତାହାର ଏକା ଜିଦ୍, ମାଙ୍କଡ଼ କଲିଜା ଖାଇବ। ଆଉ କିଛି ଉପାୟ ନ ପାଇ କୁମ୍ଭୀର ଚାଲିଲା ମାଙ୍କଡ଼ କଲିଜା ଆଣିବା ପାଇଁ। ନଈ କୂଳରେ ସେ ମନ ଦୁଃଖରେ ଜାମୁକୋଳି ପାଖରେ ମାଙ୍କଡ଼କୁ ଅପେକ୍ଷା କରିଲା। କିଛି ସମୟ ପରେ ମାଙ୍କଡ଼ ଆସି ପହଞ୍ଚିଲା ଆଉ ଗଛରୁ ଜାମୁକୋଳି ତୋଳି କୁମ୍ଭୀର ନିକଟରୁ ଫୋପାଡ଼ିଲା ଆଉ କହିଲା, ସାଙ୍ଗ, ତୁମର ଆଜି କ'ଣ ହୋଇଛି? ଏମିତି ମୁହଁ ଶୁଖେଇଛ? ଏମିତିକି କିଛି ଉତ୍ତର ଦେଲା ନାହିଁ, ଏମିତି ଜାମୁକୋଳି ଆଡ଼କୁ ବି ଚାହିଁଲା ନାହିଁ। ମାଙ୍କଡ଼ ପୁଣି ପଚାରିଲା, କ'ଣ ହେଇଛି? ତୁମର ଦୁଃଖର କାରଣ କ'ଣ? କୁମ୍ଭୀର ଉତ୍ତର ଦେଲା, ମୋର ସ୍ତ୍ରୀ ମୋତେ ଆଜି ପାଟି କରି କହିଲା, ତୁମେ ସବୁବେଳେ ତୁମ ସାଙ୍ଗଠାରୁ ଜାମୁକୋଳି ଖାଉଛ, ଘରକୁ ବି ଆଣୁଛ, କାହିଁ ଦିନେ କି ଘରକୁ ତ ତାଙ୍କୁ ଡାକୁନ? ସେ ମୋତେ ଏତେ କହିଛି ଯେ ଯଦି ଆଜି ମୁଁ ତୁମକୁ ଘରକୁ ଡାକିକି ନ ନିଏ, ତେବେ ସେ କିଛି ଖାଇବ ନାହିଁ କି ପାଣି ମୁନ୍ଦାଏ ପାଟିରେ ଦେବ ନାହିଁ। ମାଙ୍କଡ଼ କହିଲା, ମୁଁ ତ ତୁମ ଘରକୁ ଯିବା ଅସମ୍ଭବ ନୁହେଁ। ତମେ ପାଣି ଭିତରେ ରହୁଛ, ମୁଁ ଭୂମି ଉପରେ। ମୁଁ ବି ପହଁରା ସେ ଜାଣିନି। କୁମ୍ଭୀର କହିଲା, ଏଇ ନଈ ମଝିରେ ଗୋଟିଏ ଦ୍ୱୀପ ଅଛି, ଆମେ ସେଇଠି ରହୁଛୁ। ତୁମେ ଯଦି ମୋ ପିଠିରେ ବସିବ, ମୁଁ ତାହେଲେ ପହଁରି ସେ ଦ୍ୱୀପ ଯାଏଁ ନେଇଯିବି। ମାଙ୍କଡ଼ ଏକଥା ଶୁଣି ଖୁସି ହୋଇଗଲା। ସେ ଭାବିଲା, ମୋର ସାଙ୍ଗ ପିଠିରେ ବସି ନଈ ମଝିକୁ ଗଲେ ମୋତେ ଭାରି ମଜା ଲାଗେ। ମାଙ୍କଡ଼ ତେଣୁ କହିଲା, ଠିକ୍ ଅଛି, ଚାଲ ଯିବା। ତାପରେ ମାଙ୍କଡ଼ ଗଛରୁ ଡେଇଁ ପଡ଼ି କୁମ୍ଭୀରର ପିଠିରେ ବସିଲା ଆଉ କୁମ୍ଭୀର ଖୁବ୍ ଜୋରରେ ପହଁରିବାକୁ ଆରମ୍ଭ କରିଲା। ମଝି ନଈରେ ପହଞ୍ଚିବା ପରେ କୁମ୍ଭୀର ଭାବିଲା, ଏବେ ମୁଁ ମାଙ୍କଡ଼କୁ ସବୁ ସତ କଥା କହିଦେବି, କିଛି ଅସୁବିଧା ଆଉ ହେବନି। ଏଇଆ ଭାବି କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଶେଷ ଥର ପାଇଁ ଭଗବାନଙ୍କୁ ତୁ ଡାକିନେ। ଅಯ್ୟୋ ସାଙ୍ଗ, ଏମିତି କାହିଁ କହୁଛ? ଆଉ କୁମ୍ଭୀର କହିଲା, ମୋର ସ୍ତ୍ରୀ ତମ କଲିଜାଟା ଖାଇବ ବୋଲି କହିଛି, ମୁଁ ତୁମକୁ ସେଥିପାଇଁ ନେଉଛି। ଏକଥା ଶୁଣି ମାଙ୍କଡ଼ ହସିଲା ଆଉ କହିଲା, ଆରେ ମୋତେ ଆଗରୁ ସିନା କହିଥାନ୍ତ ଯେ ମୋ କଲିଜା ଖାଇବ ବୋଲି, ମୁଁ ତ ମୋ କଲିଜା ଗଛରେ ରଖିଦେଇ ଯାଇଛି। ଚାଲ ଚାଲ, ଶୀଘ୍ର ଚାଲ, ମୋ କଲିଜାଟା ନେଇ ଆସିବା। କୁମ୍ଭୀର ପୁଣି ଫେରି ଆସିଲା ଜାମୁକୋଳି ଗଛ ପାଖକୁ। ଯେମିତି ନଈ କୂଳେ ଆସିଛି, ମାଙ୍କଡ଼ ଆଉ ଡେରି ନକରି ହପ୍ କରି ଗଛ ଉପରେ ଯାଇ ବସିଗଲା। ଆଉ କିଛି ସମୟ ଯାଏ ନ ଆସିବାରୁ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, କ'ଣ ହେଲା? କଲିଜାଟା ପାଇଲ? ଶୀଘ୍ର ଶୀଘ୍ର ଆସ, ଆମକୁ ବହୁତ ବିଳମ୍ବ ହେଉଛି। ମାଙ୍କଡ଼ କହିଲା, ଆରେ ବୋକା କୁମ୍ଭୀର, କଲିଜାଟା ଦେହ ଭିତରେ ରୁହେ, ବାହାରେ ନୁହେଁ। ବୁଝିଲୁ ବୋକା କୁମ୍ଭୀର?